ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। କାଲି ରାତିରେ ପୁରା ପ୍ରିପାରେସନ୍ ପୁରା ଜୋରସୋର ଚାଲିଥିଲା। ଆଜି ପୁରା ଘରେ ଉଠିଲା ବେଳକୁ ସକାଳୁ ପୁରା ଚିତା ଫିତା ପୁରା ଦେଖ ପଡ଼ିଯାଇଛି। ବର୍ତ୍ତମାନ ଆମ ଘରେ ସବୁ ଚିତା ପଡ଼ିଯାଇଛି। ଆପଣଙ୍କ ଘରେ ଚିତା ପଡ଼ିଛି ନା ନାହିଁ, କମେଣ୍ଟ କରନ୍ତୁ। ଆଉ ତ ଆମେ ଠାକୁର ଘରକୁ, ଲକ୍ଷ୍ମୀ କେମିତି ପୂଜା ଦେଖିବା। ମା ଲକ୍ଷ୍ମୀ କି ଦେଖ, ଭୋଗ ଫୋଗ ଲାଗିଯାଇଥିଲା, ପୁରା ହସୁଥିଲା। ପୁରା ପିଠାରେ ତା ହାତ ରେଡି ହେଇଛି। ତାପରେ ଆମର ପିଠା ସେଦୁଅ ଥୁଆ ହେଇଛି। ସେଦୁଅ ଡାକିଲା ବେଳକୁ ମମି ଦୌଡୁଛି, ପୁରା କଛା ପଛା ମାରି ପୁରା ଦୌଡୁଛି। ତେଲ ପୁରା ଗରମ ପୁରା। ଡାଲମାଟା କିନ୍ତୁ ମମି ହାତରେ ଏମିତି ଯାଦୁ, ପୁରା ଏକ ନମ୍ବର ବନାଏ ଡାଲମାଟା। ବର୍ତ୍ତମାନ ଗେଲି ଦେଖନ୍ତୁ, ପୁରା ଲାଜେଇକି ବୋପାଲ, ପୁରା ହିରୋଇନଟା। ଆଉ ତାପରେ ମମି ଆସୁଛି, ପୁରା ତେଲ କଡ଼ି ପାଖରେ ବସିଗଲା। ବାବୁ ଆମର ଦଳି ଚାଲିଲା। ବର୍ତ୍ତମାନ ଚାଲିବ ପ୍ରୋସେସ୍। ପ୍ରୋସେସ୍ ପୁରା ଜୋରସୋର ଚାଲିଛି। ବାପା ପୁରା ଟ୍ୟୁବୱେଲ୍ କାମ କରିବାକୁ ଯାଇଥିଲେ, ଆସି ପହଞ୍ଚି ଯାଇଛନ୍ତି। ଆମ ଆଉ ଗେଲି ଦେଖନ୍ତୁ, ଗୋରୁ ଭଳିଆ ଖାଉଛି। ଚକୁଳି ମୋଡ଼ିକି ଖାଉଛି କେମିତି ଗୋରୁ ଭଳିଆ। ବର୍ତ୍ତମାନ ଏଇ ଯେଉଁ ଝୋଟି ଘରେ ପଡ଼ିନାହାନ୍ତି, ଏ ଗେଲି ସବୁ ଏକା ଏକା ପକେଇଛି। ଭଲ ଲାଗୁଛି, ଯାହା ହଉ, ଏତେ ଗୋଟେ କଳା ଅଛି। ଆମ ବାସନ୍ତୀ ସବୁ ପାରି ଖରା ଖରା ଖାଉଥିଲା ଛାତ ଉପରେ। ଭିଡ଼ିଓ ଦେଇ ଆପଣଙ୍କୁ ଟିକେ ଭଲ ଲାଗିଥିବ।